ଏଥର ଜାଗର ମୁକାମେଶ୍ୱରରେ। ମୋର 2 ବର୍ଷ ହେବ ମୁଁ ଆଉ ଜାଗରରେ ଗାଁକୁ ଯାଇପାରୁନି। ଏଥର ମଧ୍ୟ କୌଣସି କାରଣବଶତଃ ଯାଇପାରିଲି ନାହିଁ। ସେଥିପାଇଁ ମନ ଦୁଃଖ ହେଲା। ତାପରେ ଭାବିଲି ମୁଁ ତ ଠାକୁରଙ୍କୁ ଜଣେଇଥିଲି ଘରକୁ ଯିବା ପାଇଁ, ଯେହେତୁ ସୁବିଧା ମିଳିଲା ନାହିଁ ସେ ତାଙ୍କରି ଇଚ୍ଛା। କାହିଁକି ଏକଥା କହୁଛି ନା, ଆଗରୁ ଏମିତି କୁଆଡ଼େ ଯିବାର ଥିବ, ସୁବିଧା ହୋଇପାରେ ନାହିଁ। ତେଣୁ ମନ ଦୁଃଖ ହୁଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନ ଯିବାଟା ମୋ ପାଇଁ ମଙ୍ଗଳ ହୋଇଥାଏ ବୋଲି ମୁଁ ବୁଝେ। ଗୁଡ଼ାଏ ଅସୁବିଧାରୁ ବଞ୍ଚିଯାଏ। କାମନାର ବିନାଶରେ ଦୁଃଖର ବିନାଶ ହୋଇଥାଏ। ବୁଦ୍ଧଦେବ କହିଥିବା ବାଣୀଟି ମୋର ଦୁଃଖ ସମୟରେ ହିଁ ମନେ ପଡ଼େ। ଆଉ ମନରେ ବହୁତ ବଳ ମଧ୍ୟ ଆସେ। ମୋର ଆରାଧ୍ୟ ମଙ୍ଗଳମୟଙ୍କର ମଙ୍ଗଳ ଇଚ୍ଛା କ'ଣ ରହିଛି ମୁଁ ଅଧମ ବୁଝିବା କଷ୍ଟ। ତା ପରଦିନ ସକାଳେ ଉଠି ନିତ୍ୟକର୍ମ ସମାପନାନ୍ତେ ମୁକାମେଶ୍ୱର ମନ୍ଦିରକୁ ବାହାରିଗଲି। ବେଶୀ ଦୂର ନୁହଁ ମ, ମନ୍ଦିର ପାଖରେ ମୁଁ ରହୁଛି। ମନ୍ଦିରରେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇ ନନାଙ୍କ ପାଖରୁ ପାଦୁକ ଚନ୍ଦନ ପାଇ ଆସିଲି। ତାପରେ ଡ୍ୟୁଟି ଗଲି। ଏ ବର୍ଷ ମନ୍ଦିରରେ ମୁଁ ଗଲାବେଳକୁ ଭିଡ଼ ଲାଗିଗଲାଣି। ଗତ ବର୍ଷ ଆରତି ପରେ ପ୍ରଥମ ଦର୍ଶନ କରିଥିଲି। ସେଇ ପାଖରେ ଜଗତର ନାଥ ଜଗନ୍ନାଥ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରି ଫେରିଲି। ଫେରିଲା ବେଳକୁ ଡ୍ୟୁଟି ସମୟ ହୋଇଯାଇଥିଲା। ତରତର ହୋଇ ଆସି ଦେଖେ ତ କେହି କୁଆଡ଼େ ନାହାନ୍ତି। ଯାହା ହେଉ, ଭଗବାନଙ୍କ ଦୟାରୁ ଆଜିର ଦିନଟି ତାଙ୍କରି ନାମ ନେଉ ନେଉ କଟିଗଲା। ଏ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ। ତାଙ୍କରି ମନ୍ଦିରକୁ ଯାଇ ମୁଣ୍ଡିଆଟିଏ ମାରି ଆଶୀର୍ବାଦ ଭିକ୍ଷା କରି ଫେରିଲି। ସନ୍ଧ୍ୟାରେ ଠାକୁରଙ୍କ ପାଖରେ ପରିବାରବର୍ଗ ଓ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କଲି। ପ୍ରାର୍ଥନା କରି ପୁଣି ଥରେ ମନ୍ଦିରକୁ ଗଲି। ଯାଇ ଦେଖେ ତ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ମନ୍ଦିରକୁ। ଭିଡ଼ିଓ କରିସାରି ବସିଲି ଆଉ ଗୁରୁଙ୍କର ପ୍ରଦତ୍ତ ଇଷ୍ଟମନ୍ତ୍ର ଜପ କଲି। ଦେଖୁନାହାନ୍ତି, ମନ୍ଦିରଟି ଆଲୋକମାଳାରେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ହର ପାର୍ବତୀ କେତେ ସୁନ୍ଦର ଭାବରେ ଭକ୍ତଗଣଙ୍କୁ ଚାହିଁଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି ସେଇ ଭକ୍ତମାନଙ୍କୁ। ଯିଏ ଯେଉଁ ମନସ୍କାମନା ନେଇ ଆସିଥାଏ, ତାହା ସେ ସେଇଦିନ ହିଁ ପୂରଣ କରିଥାନ୍ତି। କିଏ କେତେ ଦୂରରୁ ଆସିଥାଏ ତାଙ୍କ ନିକଟକୁ, କେତେ ପ୍ରକାରର ଅଭିଳାଷା ନେଇ, ସେସବୁ ସେଇଦିନ ହିଁ ପୂରଣ ହୋଇଥାଏ। ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ମୁକାମେଶ୍ୱର ଗ୍ରାମର କିଛି ଅତିଥି ଆଉ ମାନ୍ୟଗଣ୍ୟ ବ୍ୟକ୍ତି, ଗ୍ରାମବାସୀ ବୃନ୍ଦ, ଏମାନେ ସେଠାରେ ଉପସ୍ଥିତ ଅଛନ୍ତି। ସାମ୍ନାରେ ଭକ୍ତଗଣ ଦୀପ ଜାଳୁଛନ୍ତି, ଜାଗରରେ ଉଜାଗର ହୋଇ ଶିବଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆମର ମନସ୍କାମନା ପୂରଣ ହେଉ। ଯାହା ହେଉ, ମା ନାଣ୍ଡିଆ କଳା ମନ୍ଦିରର ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଅନୁଷ୍ଠାନର ମେମ୍ବରମାନେ ଓ ମୁକାମେଶ୍ୱରର ଗ୍ରାମବାସୀ ବୃନ୍ଦଙ୍କର ସହଯୋଗରେ କିଛି ମାସ ପୂର୍ବରୁ ଅନୁଷ୍ଠାନଟି ଗଢ଼ି ଉଠିଛି। ହେଲେ ଇଏ ପିଲାମାନଙ୍କର ଉଦ୍ୟମ ଓ ଅନୁଷ୍ଠାନରେ ଶିକ୍ଷକମାନଙ୍କର ପ୍ରେରଣାରେ ପିଲାମାନେ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରୁଥିଲେ। କୁନି କୁନି ପିଲାମାନଙ୍କର ନୃତ୍ୟ ଦେଖି ମୁଁ ମଧ୍ୟ ଆନନ୍ଦ ଲାଭ କଲି। ଦେଖୁନାହାନ୍ତି, ମନ୍ଦିର ପ୍ରାଙ୍ଗଣଟି କେତେ ସୁନ୍ଦର ଦେଖାଯାଉଛି। ସତରେ ଯେମିତି କୈଳାସରୁ ଶିବ ପାର୍ବତୀ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ। ଆଲୋକସଜ୍ଜାରେ ମୁକାମେଶ୍ୱର ମନ୍ଦିର ଯେମିତି ହସି ଉଠୁଥିଲା। ତାର
କଳେବର। ସେଦିନ ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କର ମନସ୍କାମନା ମନବାଞ୍ଛା ପୂରଣ ପାଇଁ ଗୁହାରି କରୁଥିଲେ। ଆଉ ଶିବ ପାର୍ବତୀ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରି ଏ ଜାଗର ରୂପକ ବାରକୁ ପ୍ରତିପାଦନ କରୁଥିଲେ। ଯାହା ହେଉ, କୁନି କୁନି ପିଲାମାନଙ୍କର ନୃତ୍ୟ ଦେଖି ମୁଁ ମଧ୍ୟ ଆନନ୍ଦ ଲାଭ କଲି। ରାତି 9ଟାରେ ଫେରି ଆସିଲି। ଆସିବାକୁ ଇଚ୍ଛା ହେଉନଥାଏ, ଆସିବାକୁ ବାଧ୍ୟ, କାରଣ ତା ପରଦିନ ସକାଳେ ଡ୍ୟୁଟି ଅଛି। ଯାହା ହେଉ, 2025 ମସିହାର ଜାଗର ଏଇଭଳି କଟିଲା। ତା ପରଦିନ ଦହି ପଖାଳ, ସଜନା ଶାଗ, ପାମ୍ପଡ଼, ଆଳୁ, ବିଲାତି ଓ ବାଇଗଣ ଚଟଣି କରି ଖରାବେଳେ ଖାଇ ଶୋଇପଡ଼ିଲି। ଜାଗର ପରଦିନ ଆପଣମାନେ କ'ଣ ଖାଇଛନ୍ତି ମୋତେ କହିବେ। ଏଥର କଥାକୁ ଏଇଠି ରଖିବା। ମୋର ଅନୁଭୂତି ଭିଡ଼ିଓ ମାଧ୍ୟମରେ ଜଣାଇଲି। ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ରହୁଛି, ନମସ୍କାର।